ଜୟ ଜଗନ୍ନାଥ। ତ ଫାଇନାଲି ଆପଣମାନଙ୍କର ଯୋଉ ସାମ୍ସ ର ପ୍ରଥମ ମେରିଟ ଲିଷ୍ଟ ଆସିଥିଲା, ଯୋଉମାନେ +3 ଫର୍ମ ଆବେଦନ କରିଥିଲେ, ବହୁତ ଜଣ କ୍ୟାଣ୍ଡିଡେଟ ଏଥିରେ ଅଛନ୍ତି, ସେମାନଙ୍କର not selected option ଆସୁଛି। ସେମାନେ କଣ କରିବେ? Not selected ଯୋଉମାନେ ହେଇଛନ୍ତି ପ୍ରଥମ ମେରିଟ ଲିଷ୍ଟରେ, ଆଉ ଯୋଉମାନେ ସିଲେକ୍ସନ ହେଇଛନ୍ତି, ଆପଣଙ୍କର ସେ କଲେଜରେ ପଢିବାକୁ ଇଚ୍ଛା ହଉନାହିଁ, ଅନ୍ୟ କଲେଜକୁ ଯିବା ପାଇଁ ଚାହୁଁଥିଲେ, ସେ କଲେଜ ଆପଣମାନଙ୍କର ଆସିଛି, ତ ସେମାନେ କଣ କରିବେ? ଆଉ ଯୋଉମାନଙ୍କୁ ଫ୍ଲୋଟ ର ଅପସନ ଅଛି, ଫ୍ଲୋଟ, ଫ୍ରିଜ ଏବଂ ଆପଣମାନଙ୍କର ଫ୍ଲୋଟ, ଫ୍ରିଜ ପରେ ଆପଣମାନଙ୍କର ଯୋଉ ଅପସନ ଆସୁଛି ସ୍ଲାଇଡ ଅପ୍, ତାର ମାନେ କଣ, ତାକୁ କେମିତି ୟୁଜ କରାଯାଏ? ଯଦି ଆପଣମାନେ ରଙ୍ଗଲି କିଛି ଭୁଲ ବଶତଃ ତାକୁ ୟୁଜ କରୁଛନ୍ତି, ତାହେଲେ ଆପଣମାନଙ୍କର ନିହାତି ଭାବେ କଲେଜରେ ସିଲେକ୍ସନ ଆସିବ ନାହିଁ ବା ଏ ବର୍ଷ ଆପଣ କଲେଜରେ ପଢିପାରିବେ ନାହିଁ। ସମ୍ପୂର୍ଣ୍ଣ ଭିଡିଓଟିକୁ ଡିଟେଲ୍ସ ରେ ଦେଖନ୍ତୁ। ସବୁ କିଛି ଜାଣିବା ପରେ ଆପଣମାନେ ନିହାତି ଭାବେ ଯାଇକି ଆଡମିସନ କରିବେ ଏବଂ କଣ ଆପଣଙ୍କୁ ଆଗକୁ କରିବା ପାଇଁ ପଡିବ, ସବୁ କିଛି ମୁଁ ଆପଣମାନଙ୍କୁ ଏଇ ଭିଡିଓରେ ଗାଇଡ କରିନେବି। ଭିଡିଓଟିକୁ ସମସ୍ତେ ଶେଷ ଯାଏଁ ଦେଖନ୍ତୁ। ନିଜ ସାଙ୍ଗମାନେ ଯୋଉମାନେ +3 କରୁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ସେୟାର ଥରେ କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ କୁ ମଧ୍ୟ ଅନ୍ କରିନେବେ। ପ୍ରଥମେ ଆପଣମାନେ ଚେକ୍ କରିବେ ଯେ ଆପଣମାନଙ୍କର କୋଉ କଲେଜରେ ଆସିଛି। ଆପଣମାନେ samsodisha.gov.in official ଆସିବା ପରେ ଏଇ ପେଜ ଆପଣମାନଙ୍କୁ ଦେଖାହବ। ଡିଗ୍ରୀ +3 ଲେଖା ହେଇଥିବ, ନୋ your status ବା ପ୍ରଥମ ସିଲେକ୍ସନ ମେରିଟ ଲିଷ୍ଟ 12 ତାରିଖରେ ଆସିଛି। ତ ଏଥିରେ ଆପଣମାନଙ୍କର ବାରକୋଡ ନମ୍ବର ଦେବା ପାଇଁ ପଡିବ। ଆପଣମାନେ ଯେତେବେଳେ କମନ ଆପ୍ଲିକେସନ ଫର୍ମ ଟି ଆବେଦନ କରିଥିଲେ, ସେତେବେଳେ ଆପଣମାନଙ୍କୁ ଗୋଟେ ବାରକୋଡ ମିଳିଥିବ। ସେ ବାରକୋଡ ନମ୍ବରଟା ଏଇ ଜାଗାରେ ପୁଟ୍ କରିନେବେ। ତାପରେ ଆସିଲା ରେଜିଷ୍ଟର ମୋବାଇଲ ନମ୍ବର। ଆପଣ ଯୋଉ ମୋବାଇଲ ନମ୍ବର ଦେଇକି ରେଜିଷ୍ଟର କରିଥିବେ, ସେଇ ମୋବାଇଲ ନମ୍ବରଟାକୁ ଏଇ ଜାଗାରେ ପୁଟ୍ କରିନେବେ। ତାପରେ ଆସିଲା କାପଚା। ଏଇ ଜାଗାରେ ଯାହା ବି କିଛି ଲେଖାଯାଇଛି, ତାକୁ ଏଇ କାପଚାଟାକୁ ଫିଲ୍ଅପ୍ କରିନେବେ। କରିବା ପରେ ରାଇଟ ସାଇଡରେ ଶୋ ଅପସନ ଗୋଟେ ଅଛି। ସେ ଶୋ ଅପସନ ଉପରେ ସମସ୍ତେ କ୍ଲିକ୍ କରିନେବେ। ଶୋ ଅପସନ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ କଲେଜରେ ସିଲେକ୍ସନ ହେଇଥିବେ, ସେ କଲେଜର ଲିଷ୍ଟ ଆପଣମାନଙ୍କୁ ଏଇ ତଳ ସେକ୍ସନରେ ମିଳିଯିବ। ଆପଣଙ୍କର ବାରକୋଡ ନମ୍ବର, ଆପଣଙ୍କ ନେମ୍, ମୋବାଇଲ ନମ୍ବର, ତା ସହିତ ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ ରହିଛି, କେଉଁ ଷ୍ଟ୍ରିମରେ, ତ ଆପଣମାନଙ୍କୁ ଶୋ କରାଇବ। ମନେ କରନ୍ତୁ, ଆପଣମାନଙ୍କର ଯେତେଟା କଲେଜରେ ଫର୍ମ ଆବେଦନ କରିଥିଲେ, 3 ନମ୍ବର କଲେଜରେ ଆପଣମାନଙ୍କର ସିଲେକ୍ସନ ହେଇଛି। 1, 2, 3, 4, 5, ମନେ କରନ୍ତୁ 10ଟା କଲେଜ ଆପଣମାନେ ଆବେଦନ କରିଥିଲେ, 3 ନମ୍ବର କଲେଜରେ ଆପଣମାନଙ୍କର ସିଲେକ୍ସନ ହେଇଛି। ଆପଣ ଚାହୁଁନାହାନ୍ତି ଏ ଜାଗାରେ 3 ନମ୍ବର କଲେଜରେ ପଢିବା ପାଇଁ, ତାହେଲେ ଆପଣମାନେ କଣ କରିବେ? ଏଇ ଜାଗାରେ ଆପଣମାନଙ୍କୁ ପ୍ରଥମ କଲେଜରେ ଆପଣମାନେ ଇଚ୍ଛା କରିଛନ୍ତି ପଢିବା ପାଇଁ ବା ପ୍ରଥମ ଯୋଉ କଲେଜରେ ଫର୍ମ ପକେଇଥିଲେ କିମ୍ବା ଦ୍ୱିତୀୟରେ ପକେଇଥିଲେ, ସେ ଦୁଇଟା ଯାକ କଲେଜରେ ଯଦି ଆସିବ ସିଲେକ୍ସନ, ତାହେଲେ ଆପଣମାନେ ପଢିବେ। ତ ଏଇ ଜାଗାରେ କଣ କରିବା ପାଇଁ ଆପଣମାନଙ୍କୁ ପଡିବ ନା, ଏଇ ଜାଗାରେ ଆପଣମାନଙ୍କୁ ସ୍ଲାଇଡ ଅପ୍ କରିବା ପାଇଁ ପଡିବ। ସ୍ଲାଇଡ ଅପ୍ କଲେ କଣ ହବ? ଉପରକୁ ଆପଣମାନଙ୍କୁ କଣ ମିଳିଯିବ ନା, ଦୁଇଟା ସିଲେକ୍ସନ ଯୋଉ 1, 2ରେ ଅଛି, ଯେତେବେଳେ ସେକେଣ୍ଡ ସିଲେକ୍ସନ ଆସିବ, ଯଦି ଆପଣଙ୍କ ସେକେଣ୍ଡ ସିଲେକ୍ସନ ଆସିଗଲା, ତାହେଲେ 1 ଆଉ 2ରେ ଆସିବ। ତଳକୁ ଆଉ ସିଲେକ୍ସନ କରାଯିବ ନାହିଁ। 3 ନମ୍ବର ଉପରକୁ ଆପଣ ଯୋଉ କଲେଜ ସିଲେକ୍ସନ କରିଥିବ ଯେତେ ନମ୍ବରରେ, ତା ଉପରକୁ ଯେତେ ନମ୍ବର କଲେଜ, ଯେତେଟା କଲେଜ ପକେଇଥିବେ, ତାଙ୍କରି ଭିତରେ ସେଟା ସିଲେକ୍ସନ ହେଇପାରିବ। ବୁଝିପାରିଲେ ସମସ୍ତେ? ତ ମୁଁ ୟା ପୂର୍ବରୁ ଗୋଟେ ଭିଡିଓ ଡିଟେଲ୍ସ ରେ ଜଣେଇଥିଲି, ଫ୍ରିଜ, ଫ୍ଲୋଟ, ସ୍ଲାଇଡ ଅପ୍ କେଉଁ କ୍ଷେତ୍ରରେ କରାଯାଏ। ସେ ଭିଡିଓରେ ବହୁତ ଭଲ ରେସ୍ପନ୍ସ ଆପଣ ମାନଙ୍କର ଆସିଥିଲା। ତାର ଲିଙ୍କ ମୁଁ ଡେସ୍କ୍ରିପସନ ରେ ଦେଇଦେଇଛି। ତାକୁ ଦେଖନ୍ତୁ ପ୍ରଥମ, ତାପରେ ଆପଣ ମାନଙ୍କର ଡିଟେଲ୍ସ ରେ ବୁଝିପାରିବେ ସ୍ଲାଇଡ ଆଉ ଆପଣ ମାନଙ୍କର ଫ୍ରିଜ, ଫ୍ଲୋଟ କୋଉ ଜାଗାରେ କରାଯାଏ। ବୁଝିପାରିଲେ? ଆଉ ଯୋଉମାନଙ୍କର ଏବେ not selected option ଆସୁଛି, ସେମାନେ କଣ କରିବେ ନା, ସେମାନଙ୍କର କୌଣସି ବି ପ୍ରକାରର ଫ୍ରିଜ, ସ୍ଲୋ ଯୋଉଟା କି ଫ୍ଲୋଟ କିମ୍ବା ସ୍ଲାଇଡ ଅପ୍ ଅପସନ ଆସୁନାହିଁ। ଯୋଉମାନେ not selection ହେଇଛନ୍ତି ବା ପ୍ରଥମ ମେରିଟ ଲିଷ୍ଟରେ ଆସିନାହିଁ ତାଙ୍କର ନାଁ, ସେମାନେ ସେକେଣ୍ଡ ଆଉ ଥାର୍ଡ କୁ ମଧ୍ୟ ଅପେକ୍ଷା କରିବେ। ଯେତେବେଳେ ସେକେଣ୍ଡ ଆଉ ଥାର୍ଡ ସିଲେକ୍ସନ ଆସିଯିବ, ତ ସେମାନଙ୍କୁ ନିଜର ସିଟ୍ ମିଳିପାରେ ବୋଲି ଚାନ୍ସେସ୍ ରହୁଛି। ତ କୌଣସି ବି ବ୍ୟସ୍ତ ହବାର ନାହିଁ। ତ ଆପଣଙ୍କର ସେକେଣ୍ଡ ସିଲେକ୍ସନ, ଥାର୍ଡ ସିଲେକ୍ସନ କୁ ଅପେକ୍ଷା କରନ୍ତୁ। ଯେତେବେଳେ ଆପଣମାନଙ୍କର ଯୋଉ କଲେଜରେ ଆସିଯିବ, ଯଦି ସେଇଠି ଇଣ୍ଟରେଷ୍ଟେଡ ଥାଆନ୍ତି, ତାହେଲେ ଫ୍ରିଜ କରିକି ଆଡମିସନ କରିନେବେ। ଯଦି ଆପଣମାନଙ୍କ ଇଣ୍ଟରେଷ୍ଟେଡ ନଥିବେ, ପୁଣି ଥାର୍ଡ ସିଲେକ୍ସନ ଆସିଯିବ, ତ ସେ ଯାଏ ନିହାତି ଭାବେ ନିଜକୁ ଅପେକ୍ଷା କରିବା ପାଇଁ ପଡିବ। ଆପଣଙ୍କର କୌଣସି କଲେଜରେ ସିଲେକ୍ସନ ହେଇନାହିଁ, ତ କିଛି ବି ଅସୁବିଧା ନାହିଁ। ଫାଷ୍ଟ ସିଲେକ୍ସନ ନହେଲେ ସେକେଣ୍ଡ, ଥାର୍ଡ ଆହୁରି ରହିଲାଣି। ସେକେଣ୍ଡ, ଥାର୍ଡ ନିହାତି ଭାବେ ସିଲେକ୍ସନ ଆପଣମାନଙ୍କର ହେଇଯିବ। ତ କୌଣସି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି କିଛି ଆପଣମାନଙ୍କର ଡାଉଟ ରହୁଛି, କମେଣ୍ଟ ସେକ୍ସନରେ ଆପଣଙ୍କର ଡାଉଟ ପଚାରନ୍ତୁ। ଯାହା ବି କିଛି ଆପଣମାନଙ୍କ ଡାଉଟ ରହୁଥିବ, ମୁଁ ନିହାତି ଆପଣମାନଙ୍କୁ ଗାଇଡ କରିନେବି। ଯଦି ଭିଡିଓ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରି ଚ୍ୟାନେଲକୁ ରଖନ୍ତୁ। Thanks for watching.